ବଲାଙ୍ଗୀର ମିଳିଥିବାର ମିଶନ ଶକ୍ତି ସିଆର୍ପି ମହିଳାଙ୍କର ମଲାଦି ଦେଖ୍ବା ବାଦ ଭିନ୍ ଭିନ୍ ସନ୍ଦେହ ଲୋକଙ୍କର ମନକେ ଆଉଛେ। ବୌଦ୍ଧର ମହିଳା ବଲାଙ୍ଗୀର କାହିଁ ଯାଇଲେ, କାହିଁଥି ଲାଗି ରହିଲେ, କାଣା ହେଲା ଯେ ତାଙ୍କୁ କିଏ ମାରିଲା, ଏନ୍ତା ଗଣଦୁଷ୍କର୍ମ ବାଦ ହତ୍ୟା କରାଯାଇଛେ କି ପରକ୍ରିୟା ପିତି ନେଇଛେ ତାଙ୍କର ଜୀବନ, ଏନ୍ତା ଭିନ୍ ଭିନ୍ ସନ୍ଦେହ ଥିବାର ବେଳେ ଇହାଦେ ସାମ୍ନା କେଇଛେ ଗଞ୍ଜେଇ ବାଗିର ମହିଳାଙ୍କୁ ମର୍ଡର କରାଯାଇଛେ। ଦେଖୁନି ରିପୋର୍ଟ। ମାରଲା କାଇଁ ଯେ ମାରଲା ବଲାଙ୍ଗୀରେ ମିଶନ ଶକ୍ତି ସିଆର୍ପି ମହିଳାଙ୍କର ମୃତ୍ୟୁ ନେଇ କି ଭିନ୍ ଭିନ୍ ସନ୍ଦେହ, ଗଞ୍ଜେଇ ଲାଗି ହତ୍ୟା କି ପରକିଆ ପ୍ରୀତି ନେଲା ଜୀବନ, ଏନ୍ତା କାଣା ଘଟିଛେ ବୌଦ୍ଧ ବଲାଙ୍ଗୀର ଗଲା ବାଟେ। ବଲାଙ୍ଗୀରେ ମିଳିଥିବାର ମିଶନ ଶକ୍ତି ସିଆର୍ପି ମହିଳାଙ୍କର ମଲାଦିହି ଦେଖ୍ବା ବାଦ ଭିନ୍ ଭିନ୍ ସନ୍ଦେହ ଲୋକଙ୍କର ମନକେ ଆଉଛି। ବୌଦ୍ଧର ମହିଳା ବଲାଙ୍ଗୀର କାଇଁ ଯେ ଆଇଲେ, କାଇଁଥି ଲାଗି ଆଇଥିଲେ, କାଣା ହେଲା ଯେ ତାଙ୍କୁ କିଏ ମାରଲା, ଗଣଦୁଷ୍କର୍ମ ବାଦ ହତ୍ୟା କରାଯାଇଛେ କେ, ପରକିଆ ପ୍ରୀତି ନେଇଛେ କେ ଜୀବନ, ଏନ୍ତା ଭିନ୍ ଭିନ୍ ସନ୍ଦେହ ଥିବାର ବେଳେ ଇହାଦେ ସାମ୍ନା କେଇଛେ ଗଞ୍ଜେଇ ଲାଗିର ମହିଳାଙ୍କୁ ମର୍ଡର କରାଯାଇଛେ। ସିଆଡ଼େ ପୁଇନ୍ତଲା ପୁଲିସ, ସଦର ଏସ୍ଡିପିଓ ଆର୍ ବଲାଙ୍ଗୀର ଏସ୍ପି ଘଟଣା ଜାଗାନୁ ମହିଳାଙ୍କର ଚପଲ, ଚୁଡ଼ି, ମଙ୍ଗଳସୂତ୍ର ସଙ୍ଗେ ବଡ଼ଟେ ଖୁରାକ ପାଇଥିଲେ ମୋବାଇଲ, ଯେନୁ ସେ କାହାର ସଙ୍ଗେ ଆଇବା ଆଗରୁ କି ଆଇବା ବାଟେ କଥା ହେଇଥିଲେ ସେଟା ଜଣାପଡ଼ିପାରେ। ଏଠି ଆମେ ଆସି ଦେଖିଲୁ ଗୋଟେ ଗଛରେ ଗୋଟେ ବଡ଼ିଟା ଅଛି, ଯାହାର କି ଆନୁମାନିକ ବୟସ ପାଖାପାଖି ଲେଡ଼ିଜ୍ ଅଛନ୍ତି, ତାଙ୍କର ବୟସ ପାଖାପାଖି 30-35 ଭିତରେ ହେବ ଯାହା ଅନୁମାନ କରାହେଉଛି ପ୍ରାଥମିକ ହିସାବରେ। ଏବଂ ତାଙ୍କ ନେକ୍ରେ ଟାଇ ଥିଲା, ତାଙ୍କ ଗୋଟେ ଲୁଗାରେ ଟାଇ କରାହେଇଥିଲା। ତ ସେଟାକୁ ଆମେ ଆସିକିରି ଦେଖିକି ତା'ର ପାରାଫର୍ଣ୍ଣିଆ ସାଇଣ୍ଟିଫିକ୍ ଟିମ୍ ଡାକିଲୁ, ତା'ପରେ ଡଗ୍ ସ୍କ୍ୱାଡ୍ ଆଣି ୟୁଟିଲାଇଜ୍ କରିଛୁ, ଯାହା ଯାହା ପାରିପାର୍ଶ୍ୱିକ ଏଭିଡେନ୍ସ ଯାହା ଯାହା ଆମେ କଲେକ୍ସନ୍ କରିଛୁ, ବର୍ତ୍ତମାନ ସୁଦ୍ଧା ଡେଡ୍ ବଡି ଅନ୍ଆଇଡେଣ୍ଟିଫାଏଡ୍ ଅଛି। ମୃତ ମହିଳା ଜନକ ବୌଦ୍ଧ କଣ୍ଟାମାଲ ବ୍ଲକ ବରିଗୁବା ଗାଁ ଚକାନନ୍ଦ ମହାନନ୍ଦଙ୍କ ସ୍ତ୍ରୀ ସଂଯୁକ୍ତା ମହାନନ୍ଦ, ନିଜର ପଞ୍ଚାୟତ ବର୍ଗା ମହାବିଲାରେ ଗଲା 4 ବର୍ଷ ହେବା ମିଶନ ଶକ୍ତି ସିଆର୍ପି ହିସାବରେ କାମ କରୁଥିଲେ। 2 ଦିନ ତଳେ ଲକ୍ଷ୍ମୀ ବସ୍ ଉଦ୍ଘାଟନ ଲାଗି ଘରୁ ଗୋଡ଼ କାଢ଼ିଥିଲେ, ହେଲେ ଗଲାକାଲି ପୁଇଁତଲା କେଶର କେଲାନେ ତାଙ୍କର ମଲାଧି ମିଳିଲା। ମଲାଧିକେ ତାଙ୍କର ସ୍ୱାମୀ ଚିହ୍ନଟ କରିଥିବାର ବେଳେ ଖଲିଆପାଲିର ଜଣେ ଯୁବକେ ପୁଲିସ ଅଟକ ରଖିଥିବା ସୂଚନା ମିଳିଛି। ଆମର ପୁଇଁତଲା ଥାନା ଅଧିକାରୀ କଣ୍ଟାମାଳକୁ ଜଣେଇଲେ ସାର୍, କଣ୍ଟାମାଳ ଜଣେଇଲା ପରେ ସେ କଣ୍ଟାମାଳ ଥାନା ବାବୁ ଆମର ଘରକୁ ଗଲେ, ଘରେ ତାପରେ ମୋର ପୁତୁରାର ନମ୍ବର ମାଗିଲେ, ନମ୍ବର ମାଗିଲା ପରେ ସେ ନମ୍ବରଟା ଦେଇ ଦିଆ ହେଲା ଆମର ପୁଇଁତଲା ଥାନା ଅଧିକାରୀଙ୍କୁ। ତାପରେ କଥା ହେଲା ପରେ ସାର୍ ଆମେ ଜାଣିଲୁ ଯେ ତୁମର ଗୋଟେ ଡେଡ଼୍ ବଡ଼ି ଏମିତି ପଡ଼ିଛି ଆର୍ ତୁମର କି କାଣା ଆସ ଦେଖବ। ତାପରେ ସାର୍ ଆମେ ଆସିକି ଦେଖିଲୁ ଯେ ଚିହ୍ନଟ କନୁ ଆମର ଝିଆରୀ ନିଜଟା ବୋଲି ସନ୍ଦେହ ତ ସାର୍ ଗୋଟେ ପ୍ଲାନିଂ ମର୍ଡ଼ର ହେଇଛି ବୋଲି ଜଣାପଡ଼ୁଛି ସାର୍, ତାକୁ ମାନେ ଏମିତିକିରି 2-4 ଜଣ ମିଶିକିରି ସବୁ କରିଥିବେ ବୋଲିକରି ଆମର ପୁରା ସନ୍ଦେହ ବଢ଼ୁଛି। କାଣା ହେଇଥିବା ମର୍ଡ଼ରର କାରଣ, କେନ୍ଥି ଲାଗି ଗଲା ମହିଳାଙ୍କର ଜୀବନ, କିଏ ଆର୍ କାଇଁ ଯେ ମାରିଲା ମିଶନ ଶକ୍ତି ସିଆର୍ପି ମହିଳାଙ୍କୁ। ବଲାଙ୍ଗୀର ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଟକର ସଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।